ଯୀଶୁ କହିଥିବା ଅନେକ ଦୃଷ୍ଟାନ୍ତ ମଧ୍ୟରୁ ମାଥିଉ 25 ପର୍ବ 14-30 ପଦରେ ଲେଖାଯାଇଥିବା ତୋଡ଼ାର ଦୃଷ୍ଟାନ୍ତ ଏବଂ ସିବିଏମ୍ ଓ ସୌର ସମ୍ମିଳନୀର ସହଯୋଗରେ ଏରିଆମାନଙ୍କର ସ୍ଥାୟିତ୍ୱ ବିକାଶ, ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ଯେଉଁ ସଷ୍ଟେନେବଲ୍ ପ୍ରୋଗ୍ରାମ ଦିଆଯାଇଅଛି, ଇତିମଧ୍ୟରେ ଥିବା ସାମଞ୍ଜସ୍ୟ ବିଷୟ ଅର୍ଥାତ୍ ସମାନତା ବିଷୟ ରହିଅଛି, ତାହା ଆଜି ଆମ୍ଭେମାନେ ଏହି ବାକ୍ୟରୁ ଶିଖିବା। ସେଠାରେ ଜଣେ ମୁନିବ ବିଦେଶକୁ ଯାତ୍ରା କରିବା ପୂର୍ବରୁ ଆପଣା 3 ଦାସଙ୍କୁ ଜଣକୁ 5 ତୋଡ଼ା, ଦ୍ୱିତୀୟ ଜଣକୁ 2 ତୋଡ଼ା ଏବଂ ତୃତୀୟ ଜଣକୁ 1 ତୋଡ଼ା ଏହିପରି ଭାବେ ସେ ଆପଣା ଦାସମାନଙ୍କୁ ତୋଡ଼ା ଦାନ କରିକି ବିଦେଶକୁ ଯାତ୍ରା କରୁଛନ୍ତି। ତଦ୍ରୂପ ଆଜି ସୌର ସମ୍ମିଳନୀ ଅଧୀନରେ ଥିବା ଏରିଆମାନଙ୍କୁ 2020 ସାଲ ଠାରୁ 2022 ସାଲ ପର୍ଯ୍ୟନ୍ତ ସର୍ବମୋଟ 20ଟି ଏରିଆକୁ 50,000 ଲେଖାଏଁ ଅନୁଦାନ ରାଶି ଦିଆଯାଇଅଛି। 2020 ସାଲରେ 4 ଗୋଟି ଏରିଆ ମଣ୍ଡଳୀକୁ ଦିଆଯାଇଅଛି। ତାହା 1 ଗସେନ ଏରିଆ, 2 ବାଲିବାଡ଼ ଏରିଆ, 3 ସୁକୁଇ ଏରିଆ, 4 କାରାଞ୍ଜସିଂ ଏରିଆ। ପୁଣି 2021 ସାଲରେ ଉଦୟଗୁଡ଼ା ଏରିଆ, ପୁଷ୍ପାଙ୍ଗ ଏରିଆ, ଆତରସିଂ ଏରିଆ, ରଙ୍ଗମୁଣ୍ଡା ଏରିଆ, ତାରପସିଂ ଏରିଆ, ପଦମପୁର ପାଛାଡ଼ି, ବାଦୁଆ ଏରିଆ, ଲୋଆରା ଏରିଆ। ଗତ ବର୍ଷ 2022 ବର୍ଷରେ ମଧ୍ୟ 8 ଗୋଟି ଏରିଆକୁ ଚନ୍ଦନଗିରି ଏରିଆ, କନଭୋନସିଂ ଏରିଆ, ଡମ୍ବାଳ ଏରିଆ, ରାଉତପୁର ଏରିଆ, ସୁଙ୍କୁଡ଼ି ଏରିଆ, ବୋରୋଡ଼ା ଏରିଆ, ତମକୁର ଏରିଆ, ତାଲମଣ୍ଡା ଏରିଆ ଏହିପରି ଭାବେ ସର୍ବମୋଟ 3 ବର୍ଷ ମଧ୍ୟରେ 20ଟି ଏରିଆ ମଣ୍ଡଳୀକୁ ସଷ୍ଟେନେବଲ୍ ପ୍ରୋଗ୍ରାମ ନିମନ୍ତେ 50,000 ଲେଖାଏଁ ଦିଆଗଲା। ଏହି ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଉଦ୍ଦେଶ୍ୟ ପ୍ରତି ଏରିଆ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଆୟର ପନ୍ଥା ବାହାର କରିବା ଏବଂ ବ୍ୟବସାୟ କର୍ମ କରି ଏରିଆର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଏହି ଅର୍ଥକୁ ବ୍ୟବହାର କରିବା। ପୁଣି ଏରିଆ ମଧ୍ୟରେ ଥିବା ଦିନହୀନ, ବିଧବା, ଅନାଥ ମାନଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବା। ଏହିପରି ଭାବରେ ଆମ୍ଭେମାନେ ଆଜି ତୋଡ଼ା ପାଇଥିବା ସେହି 3 ଜଣ ଦାସଙ୍କ ସଦୃଶ୍ୟ ହୋଇଅଛୁ, ଯେ ଆମ୍ଭେମାନେ ସିବିଏମ୍ ଓ ସୌର ସମ୍ମିଳନୀର ସହାୟତାରେ ଏହି ବ୍ୟବସାୟିକ ଅର୍ଥ ରାଶି ପାଇଅଛୁ। ଆମ୍ଭେ ଛେଳି ପାଳନ କରି ତାହା ବ୍ୟବସାୟ କରି ତାହା କିପରି ଆର୍ଥିକ କ୍ଷେତ୍ରରେ ଆମ୍ଭେମାନେ ସମୃଦ୍ଧି ହୋଇପାରିବା। ଏହି ଦୃଷ୍ଟାନ୍ତରେ ଆମେ ଦେଖୁ ସେହି 3 ଜଣ ଦାସଙ୍କ ମଧ୍ୟରେ ପ୍ରଥମ ଜଣକୁ ଯିଏ 5 ତୋଡ଼ା ପାଇଥିଲା, ସେ ବ୍ୟବସାୟ କର୍ମ କରି 5 ତୋଡ଼ା ଲାଭ କରି ସର୍ବମୋଟ 10 ତୋଡ଼ା କଲା। ଠିକ୍ ସେହିପରି ଯେଉଁ ଜଣ 2 ତୋଡ଼ା ପାଇଥିଲା, ସେ ମଧ୍ୟ ବ୍ୟବସାୟ କର୍ମ କରିକି 2 ତୋଡ଼ା ଲାଭ କଲା। ଜଇଁରେ ତା ନିକଟରେ 4 ତୋଡ଼ା ହେଲା। କିନ୍ତୁ ଯେଉଁ ଜଣ 1 ତୋଡ଼ା ପାଇଥିଲା, ସେ ଗୃହକୁ ଯାଇ ମାଟି ଖୋଳି ସେହି 1 ତୋଡ଼ା ଲୁଚାଇ ରଖିଲା। ଏଠାରେ ଆମେ ଦେଖୁଛୁ ଯେଉଁମାନେ 5 ତୋଡ଼ା 2 ତୋଡ଼ା ପାଇଲେ, ସେମାନେ ଯେ ବିଶ୍ୱସ୍ତ ଏବଂ କର୍ମଶୀଳ ଦାସମାନେ ଥିଲେ। କିନ୍ତୁ ତୃତୀୟ ଜଣକ ସେ ଜଣେ ଅବିଶ୍ୱସ୍ତ ଏବଂ ଅଳସୁଆ ପରାୟଣର ବ୍ୟକ୍ତି ଥିଲେ। ତେଣୁ ସେ କିଛି ବ୍ୟବସାୟ କର୍ମ ନ କରି ସେ ପାଇଥିବା ତୋଡ଼ାଟି ମାଟିରେ ଖୋଳି ପୋତି ରଖିଥିଲା। ଆଜି ଆମ୍ଭେମାନେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଅର୍ଥାତ୍ ସ୍ଥାୟିତ୍ୱ ବିକାଶ
କାର୍ଯ୍ୟକ୍ରମ କରି ଏରିଆର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ନିମନ୍ତେ ସୁଦୃଢ଼ ହେବା ପାଇଁ ଯେଉଁ ଛେଳି ପାଳନ କାର୍ଯ୍ୟକ୍ରମ କରୁଅଛୁ ତାହା ଆଜି ଆମ୍ଭେମାନେ କିପରି ବିଶ୍ୱସ୍ତ ଏବଂ କର୍ମଶୀଳ ଭାବେ ଆମ୍ଭେମାନେ ଉଦ୍ଯୋଗିତାର ସହିତ କରୁଅଛୁ ତାହା ଆଜି ଆମ୍ଭେମାନେ ନିଜ ନିଜକୁ ସମୀକ୍ଷା କରୁ। ଆଉ ଏହି ସ୍ଥାୟୀତ୍ୱ ବିକାଶ ପ୍ରୋଗ୍ରାମ ଏହି ଛେଳି ପାଳନ ପ୍ରତି ସ୍ୱତନ୍ତ୍ର ଭାବରେ ଏରିଆର ପାଳକ ସେବକଗଣ ଏବଂ ଏରିଆର ମୁଖ୍ୟ କର୍ମକର୍ତ୍ତାଗଣ ଦୃଷ୍ଟି ଦେବା ଆବଶ୍ୟକ। ସେହି ଛେଳିମାନଙ୍କୁ ଯତ୍ନବାନର ସହିତ ଆମ୍ଭେମାନେ ପ୍ରତିପାଳନ କରିବା ଆବଶ୍ୟକ। ତେବେ ଯାଇ ଆମ୍ଭେମାନେ ସେହି ପ୍ରୋଗ୍ରାମଟି ଏକ ରତ୍ନ ସଦୃଶ୍ୟ ଆମ୍ଭେମାନେ ପରିଗଣିତ କରିପାରିବା। 2020 ସାଲରେ ଦିଆଯାଇଥିବା ଗସେନ ଏରିଆର ଛେଳି ପାଳନ ୟୁନିଟ୍ ସମସ୍ତ ଏରିଆମାନଙ୍କ ମଧ୍ୟରେ ଏକ ସକ୍ସେସଫୁଲ ରେଜଲ୍ଟ ପାଇଥିବା ସଷ୍ଟେନେବଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଟେ। କାରଣ ସେମାନେ 2020 ସାଲରେ 50,000 ମୂଲ୍ୟର ଛେଳି କିଣିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ନିକଟରେ 40ରୁ ଉର୍ଦ୍ଧ୍ୱ ଏରିଆର ନାଁରେ ରହିଅଛି ଏବଂ ଗସେନ ଏରିଆ ଅଧୀନରେ ଥିବା 6 ଗୋଟି ପରିବାରର ଏକ କ୍ଷୁଦ୍ର ମଣ୍ଡଳୀକୁ ଏହି ଛେଳି ପାଳନର ଦାୟିତ୍ୱ ଦେଇଥିଲେ ଏବଂ ସେମାନେ ମଣ୍ଡଳୀ ଜରିଆରେ ସେହି ଛେଳି ପାଳନ କରୁଛନ୍ତି। ବର୍ତ୍ତମାନ ସେହି ପେଡ଼ିପତ୍ର ମଣ୍ଡଳୀ ଏବଂ ଏରିଆ ମଧ୍ୟରେ ଛେଳି ଭାଗ କରାଯିବା ପରେ ଗସେନ ଏରିଆର ପକ୍ଷରେ ବର୍ତ୍ତମାନ ସୁଦ୍ଧା 40ରୁ ଉର୍ଦ୍ଧ୍ୱ ଛେଳି ରହିଅଛି, ଯାହାକି ଏହି ସଷ୍ଟେନେବଲ ଡେଭଲପମେଣ୍ଟ ପ୍ରୋଗ୍ରାମର ପଜିଟିଭ ରେଜଲ୍ଟ ଅଟେ। ଆଉ ଇତିମଧ୍ୟରେ ସେମାନେ ପାଖାପାଖି 50,000 ଟଙ୍କା ମୂଲ୍ୟର ଛେଳି ବିକ୍ରୟ କରି ସାରିଅଛନ୍ତି। ଆଉ ଏହି ଅର୍ଥରାଶି ମଧ୍ୟରୁ ସେମାନେ ବିଧବାମାନଙ୍କୁ ସାହାଯ୍ୟ ପ୍ରଦାନ କରିଅଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରାଯାଇଅଛି। ଏହିପରି ଭାବେ ସାହାଯ୍ୟ ସହାନୁଭୂତି କାର୍ଯ୍ୟରେ ସେହି ଅର୍ଥରାଶିକୁ ବ୍ୟବହାର କରିଅଛନ୍ତି। ଆମ୍ଭେମାନେ ଆଶା କରୁ ଯେଉଁ ଏରିଆ ଆମ୍ଭେମାନେ ଏହି ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ପାଇଅଛୁ ତାହା ଆମ୍ଭେମାନେ ଯେପରି ବିଶ୍ୱସ୍ତ ଭାବେ କରିବା। CBM SBCMS ସର୍ବେ ସର୍ବା ପ୍ରଭୁଙ୍କ ନିକଟରେ ଆମ୍ଭେମାନେ ବିଶ୍ୱସ୍ତ ଏବଂ କର୍ମବାନ ବୋଲି ପରିଗଣିତ ହେବା। ଏଥି ନିମନ୍ତେ ଆମ୍ଭେମାନେ ଏହି ଛେଳି ପାଳନ ପ୍ରତି ଅଧିକ ଯତ୍ନବାନ ହେବା ଏବଂ ଅବ୍ରାହମ ଜାକବଙ୍କ ପଲର ଆଶୀର୍ବାଦ ସଦୃଶ୍ୟ ଆଜି ଆମ୍ଭ ଏରିଆମାନଙ୍କୁ ଦିଆଯାଇଥିବା ଛେଳି ପାଳନ ଉପରେ ପ୍ରଭୁଙ୍କର ଆଶୀର୍ବାଦର ହସ୍ତ ସଦାସର୍ବଦା ବିସ୍ତାର କରନ୍ତୁ। ଯାକୋବ ପୁସ୍ତକ 2 ପର୍ବ 17 ପଦରେ ଲେଖା ଅଛି, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ ଅଟେ। ଏଠାରେ ବିଶ୍ୱାସ ଏବଂ ଆମ୍ଭମାନଙ୍କର ଧର୍ମକର୍ମ ପରିପୂରକ ବିଷୟ ବୋଲି ଲେଖା ଅଛି। ଯେପରି ଆହୁରି 26 ପଦରେ ଲେଖା ଅଛି, ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ ବୋଲି ଏଠାରେ ଲେଖାଯାଇଅଛି। ବାସ୍ତବିକ ଯଦି ଆମ୍ଭେମାନେ କେବଳ ବିଶ୍ୱାସ ବୋଲି ନାମରେ କହି ହେଇଥାଉ, ଯଦି ଆମ୍ଭମାନଙ୍କର କର୍ମ ନଥିବ, ତେବେ ଆମ୍ଭେମାନେ ଅବିଶ୍ୱାସ୍ତ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ଦେଖାଯିବା। ତେଣୁ ଆଜି ଆମ୍ଭମାନଙ୍କର ଯେଉଁ କର୍ମ କରିବା ନିମନ୍ତେ ସୁଯୋଗ ପାଇଅଛୁ, ସେହି କର୍ମରେ ଯତ୍ନବାନର ସହ ବିଶ୍ୱସ୍ତ ଭାବରେ କର୍ମ କରିବା, ଯେଉଁରେ ଆମ୍ଭମାନଙ୍କର ଉତ୍ତମ କର୍ମ ଦେଖି ଆମ୍ଭମାନେ ବିଶ୍ୱସ୍ତ ବୋଲି ପରିଗଣିତ ହେବା।
ଯାକୋବ ପୁସ୍ତକ 2 ପର୍ବ 21ରୁ 24 ପଦରେ ଲେଖା ଅଛି, ଆମ୍ଭମାନଙ୍କର ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ତୁମ୍ଭେ ଦେଖୁଅଛ ଯେ ବିଶ୍ୱାସ ତାହାଙ୍କ କର୍ମର ସହକାରୀ ଥିଲା, ଆଉ କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧି ହେଲା। ଆହୁରି 24 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ତୁମ୍ଭେମାନେ ଦେଖୁଅଛ। ଏହିପରି ଭାବେ ଆମ୍ଭେମାନେ ଆମ୍ଭମାନଙ୍କର ଉତ୍ତମ କର୍ମ ସୁକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇଥାଉ। ତେଣୁ ଏହି କର୍ମକୁ ବିଶ୍ୱସ୍ତ ଭାବରେ କରିବା ନିମନ୍ତେ ଆଜି ପ୍ରତ୍ୟେକ ଏରିଆ ମଣ୍ଡଳୀର ପାଳକଗଣ, ସେବକଗଣ ଏବଂ ଏରିଆର ମୁଖ୍ୟ କାର୍ଯ୍ୟକାରୀ ମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଯେଉଁରେ ଆମ୍ଭେମାନେ CBM ଏବଂ SBCMSର ଦୃଷ୍ଟିରେ ଏକ କର୍ମଶୀଳ ଏରିଆ ବୋଲି ପରିଗଣିତ ହେବା। ଯଦି ଏଥିପ୍ରତି ଆମ୍ଭେମାନେ ଦୃଷ୍ଟି ନ ଦେବା, ତେବେ ଏହି ଛେଳି ପାଳନ ପ୍ରୋଗ୍ରାମ ବଢ଼ିବା ବର୍ତ୍ତେ କ୍ଷୟ ହେବ। ଏଥି ନିମନ୍ତେ ଆମ୍ଭେମାନେ ଏହି ଛେଳି ପାଳନ ପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ତାହା କିପରି ବୃଦ୍ଧି ପାଇ ଏରିଆର ବିଭିନ୍ନ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ହୋଇପାରିବା। ଏବଂ ଆଜି ଆମ୍ଭେମାନେ ସେଇ ଅକର୍ମଣ୍ୟ ଦାସ ସଦୃଶ୍ୟ ନ ହୋଇ ସେଇ 2 ଜଣ କର୍ମଶୀଳ ଦାସଙ୍କ ପରି ହେବା ନିମନ୍ତେ ଚେଷ୍ଟା କରିବା ଏବଂ ଯତ୍ନବାନ ହେବା। ତେବେ ଯାଇ ଆମ୍ଭେମାନେ ସେଇ ଅନ୍ଧକାରମୟ ଦନ୍ତର କିଡ଼ିମିଡ଼ି ସ୍ଥାନକୁ ଯେପରି ଆମ୍ଭେମାନେ ପକା ନ ଯିବା, ଏଥିପାଇଁ ଆଜି ଆମ୍ଭେମାନେ କର୍ମରେ କର୍ମଶୀଳ ହେବା ଆବଶ୍ୟକ। ଆମ୍ଭମାନଙ୍କର କର୍ମ ଦ୍ୱାରା ଆମ୍ଭମାନଙ୍କର ବିଶ୍ୱାସ, ଆମ୍ଭମାନଙ୍କର ଧାର୍ମିକତାକୁ ପ୍ରକାଶ କରିବା। ଏଥିପ୍ରତି ଆମ୍ଭେମାନେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ।